जहाकु भाबीली निजर बोली प्रतारणा हिला सारा आहा करीबाकु आसिली निकेही होई अति ଶ୍ରୀକୃଷ୍ଣଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏହି ସଙ୍ଗୀତ ସନ୍ଦେଶ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି ତାହା ଆପଣମାନେ ପାଇବେ ମାଥିବ ଲିଖିତ ମଙ୍ଗଳ ସୁସମାଚାର ତା'ର 28 ଅଧ୍ୟାୟ 18 ପଦ
ଆଉ 18 ପଦରୁ 20 ପଦର ଶେଷ ପର୍ଯ୍ୟନ୍ତ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 28 ଅଧ୍ୟାୟ 18 ପଦରୁ 20 ପଦର ଶେଷ ପର୍ଯ୍ୟନ୍ତ ଏହା ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏ ସ୍ଥାନରେ ଏପରି ଲେଖା ଅଛି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ବାକ୍ୟରେ ଆମୋଦ କରିବା ପୂର୍ବରୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତନମ୍ର କରିବା, ପ୍ରାର୍ଥନା କରିବା। କାରଣ ପବିତ୍ର ଆତ୍ମା ପରମେଶ୍ୱର ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବାକ୍ୟ ବୁଝାଇ ନଥାନ୍ତି, ଆମମାନେ ଏହି ବାକ୍ୟ ବୁଝିପାରିନଥାଉ। ତାଙ୍କର ଅଭିଷେକ ନିମନ୍ତେ ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରଭୁ, ତୁମର ଏହି ପବିତ୍ର ବିଜୟ ଦିବସରେ ପ୍ରାତଃକାଳରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମରି ବାକ୍ୟରେ ଆମୋଦ କରିବା ପାଇଁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ବି ତୁମର ବିବିଧ ଦୟା ସକାଶମାନେ ବିନଷ୍ଟ ହୋଇନାହୁଁ, ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି, ସେଥି ନିମନ୍ତେ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କ ନିକଟରେ ରଖିଛ, ପ୍ରଭୁ ତୁମେ ଅନୁଗ୍ରହ ଦିଅ ସେ ବାକ୍ୟକୁ ଯେପରି ଆମମାନେ ବୁଝିବୁ ଏବଂ ଆମମାନଙ୍କ ଜୀବନରେ ତାହା କାର୍ଯ୍ୟକାରୀ ହେବାକୁ ପାରିବ, ଏବଂ ପ୍ରଭୁ ଆମମାନଙ୍କର ଜୀବନ ଆମମାନଙ୍କର କାର୍ଯ୍ୟକଳାପ ଦ୍ୱାରା ପ୍ରଭୁ ତୁମେ ଗୌରବାନ୍ତ ମହିମାନ୍ତ ପ୍ରଶଂସିତ ହେବ। ପ୍ରଭୁ, ଯେଉଁମାନେ ଆଜି ଏ ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରଭୁ ଯେଉଁ ଦର୍ଶକମାନେ ପ୍ରଭୁ ବିଭିନ୍ନ ମାଧ୍ୟମରେ ତୁମର ଏହି ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜିର ଯେଉଁ ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଗଲା, ତାହା ମାନେ ପ୍ରତ୍ୟେକ ଅତ୍ୟନ୍ତ ସୁପରିଚିତ, ଆଉ ଏହାକୁ ମହାନ ଆଦେଶ ବୋଲି କୁହାଯାଏ। କିନ୍ତୁ ଆଜି ଯେଉଁ ବାକ୍ୟ ମାନେ ଅଧ୍ୟୟନ କରିବା, ତାହାର ଯଦି ଗୋଟିଏ ଶୀର୍ଷକ ଦିଆଯାଏ, ଆଉ ସେ ଶୀର୍ଷକର ନାମ ହେବ ବିଶ୍ୱାସୀର ଦର୍ଶନ, ଏ ବିଲିଭର୍ସ ଭିଜନ, ବିଶ୍ୱାସୀର ଦର୍ଶନ। ପ୍ରତ୍ୟେକ ମନୁଷ୍ୟ ତା ଜୀବନରେ ପ୍ରତିଷ୍ଠିତ ହେବା ପାଇଁ ଅନେକ ସ୍ୱପ୍ନ ଦେଖିଥାଏ, ଏବଂ ସ୍ୱପ୍ନ ଦେଖିଥାଏ ଯେତେବେଳେ ପର୍ଯ୍ୟନ୍ତ ସେ ସ୍ୱପ୍ନ କାର୍ଯ୍ୟକାରୀ ହୋଇନଥାଏ, ତାହା ଏକ ସ୍ୱପ୍ନରେ ରହିଯାଏ। କିନ୍ତୁ ଯେତେବେଳେ ସେ ସ୍ୱପ୍ନ ଦେଖିଥାଏ, ଚିନ୍ତା କରିଥାଏ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥାଏ, ତା ସମ୍ମୁଖରେ ଏକ ଦର୍ଶନ ଆସିଥାଏ, ଆଉ ସେ ଦର୍ଶନ ଯେତେବେଳେ କାର୍ଯ୍ୟକାରୀ ହୁଏ, ଆଉ ସେତେବେଳେ ତାହା ଏକ ମିଶନରେ ଅର୍ଥାତ୍ ଏକ ସେବକାର୍ଯ୍ୟରେ ପରିଣତ ହୁଏ ଏବଂ ସେ ଏକ ବିଜୟୀ ଜୀବନ ପାଇଥାଏ। ଜୀବନର ପ୍ରତ୍ୟେକ ମନୁଷ୍ୟର ଜୀବନର ଏକ ଗତି ଲକ୍ଷ୍ୟ ଥାଏ, ଆଉ ଯେଉଁଥିପାଇଁ ସେ ଜୀବନ ସାରା ସଂଘର୍ଷ କରେ, ଆଉ ଦୌଡ଼ିବା ପାଇଁ ଆରମ୍ଭ କରିଥାଏ, ଯେପରିକି ସେ ତା ଜୀବନର ସେଇ ପଣ ପାଇପାରିବ। ତ ଯେପରି ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଦର୍ଶନ, ଗୋଟିଏ ଲକ୍ଷ୍ୟ ନେଇ ସେ ଜୀବନରେ ଗତି କରେ, ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ତାଙ୍କର ମଧ୍ୟ ସେଇ ମନୁଷ୍ୟ ନିମନ୍ତେ ଏକ ଯୋଜନା, ଏକ ଦର୍ଶନ ଅଛି। ଅନେକ ସମୟରେ ଆମମାନେ ଈଶ୍ୱରଙ୍କର ଯୋଜନା ଆଉ ଦର୍ଶନକୁ ବୁଝିବା ପୂର୍ବରୁ ଆମେ ଆମର ନିଜର ଦର୍ଶନ ଆଉ ବୋଝ ଆଉ ଲକ୍ଷ୍ୟ ନେଇ ଦୌଡ଼ିଥାଉ, କାରଣ ଆମମାନେ ଜଗତର ଅନୁରୂପୀ ହୋଇଥାଉ। ଯେତେବେଳେ ଆମମାନେ ଆଜିର ଏହି ଶାସ୍ତ୍ରାଂଶକୁ ପାଠ କରୁ, ମାଥିଉ ତାର 28 ଅଧ୍ୟାୟ 19-20 ପଦରେ ସେ ସ୍ଥାନରେ ଯୀଶୁ ଆଦେଶ ଦେଉଛନ୍ତି, ପ୍ରଥମ ବିଷୟ ଯାଅ ଗୋ, ଏବଂ ଦ୍ୱିତୀୟ ବିଷୟ କହୁଛନ୍ତି ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର, ମେକ୍ ଡିସାଇପଲ୍ସ ଅଫ୍ ଅଲ୍ ନେସନ୍ସ। ଦୁଇଟି ଆଜ୍ଞା, ଦାଟ୍ ଇଜ୍ ଦ ଭିଜନ୍ ଅଫ୍ ଗଡ୍ ଫର୍ ଇସ୍।
disciple. ଆପଣ ମୁଁ ଯଦି ଆଜି ଶିଷ୍ୟତ୍ୱର ସେହି ଭୂମିକା ନିଭେଇବା ପାଇଁ ଯୀଶୁଙ୍କର ଅନୁଗମନ କରୁଛୁ, ତାହେଲେ ଈଶ୍ୱରଙ୍କର ଏହି ଦର୍ଶନକୁ ଆପଣଙ୍କ ମତେ ଆମ ଜୀବନରେ ସାକାର କରିବାକୁ ହେବ, ଏବଂ ଏହାକୁ ହିଁ ବୁକପଟରେ ଲେଖି ଏହି ଦର୍ଶନକୁ ଲକ୍ଷ୍ୟ କରି ଜୀବନର ଗତିପଥରେ ଦୌଡ଼ିବାକୁ ପଡ଼ିବ। କାରଣ ସେ କହିଲେ ଯାଅ ଗୋ, ଯିବାକୁ ପଡ଼ିବ, ସ୍ଥାଣୁ ଅବସ୍ଥାରେ ସେ ସ୍ଥାନରେ ରହିବା ନାହିଁ। ଏବଂ କେବଳ ଯିବା ତାହା ନୁହେଁ, ଗୋଟେ ଉଦ୍ଦେଶ୍ୟ, ଗୋଟେ ଯୋଜନା ନେଇ ଆମେ ଯିବା, ତାହା ହେଉଛି ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କରିବା, ଟୁ ମେକ୍ ଡିସାଇପଲ୍ସ। ଖ୍ରୀଷ୍ଟଙ୍କର ଶିଷ୍ୟ କରିବା ପାଇଁ, କୌଣସି ଧର୍ମକୁ ଅବଲମ୍ବନ କରିବା ପାଇଁ କୁହାଯାଉନାହିଁ, ଶିଷ୍ୟ କରିବା। ତ ଅନେକ ସମୟରେ ପ୍ରଶ୍ନ ଉଠେ, ତାହେଲେ ଶିଷ୍ୟ କରିବାର ଅର୍ଥ କ'ଣ? ଅନେକ ମନେ କରନ୍ତି ଆମେ ସୁସମାଚାର ନେଇ ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ ପ୍ରଚାର କରି କହି ଗୋଟିଏ ମଣ୍ଡଳୀ ମଧ୍ୟକୁ ତାଙ୍କୁ ଆଣିବା, ତାଙ୍କର ସଂଯୁକ୍ତିକୁ ମଣ୍ଡଳୀ ମଧ୍ୟରେ ବଢ଼େଇବା ଏବଂ ମଣ୍ଡଳୀର ସଂଖ୍ୟାକୁ ଅଭିବୃଦ୍ଧି କରିବା। କିନ୍ତୁ ବାକ୍ୟ କହରେ ଈଶ୍ୱରଙ୍କ ଯୋଜନା ହେଉଛି ଯେ ଲୋକମାନଙ୍କୁ ଶିଷ୍ୟ କର। ଶିଷ୍ୟ କିଏ? ଯିଏ ଗୁରୁଙ୍କୁ ଅନୁଗମନ କରେ। ଅର୍ଥାତ୍ ଯଦି ଯୀଶୁ ମୋ ଜୀବନର ଗୁରୁ, ମୁଁ ତାଙ୍କର ଯଦି ଅନୁଗମନ କରୁଛି, ମୋର ବ୍ୟବହାର ଚାଲିଚଳନ ମୋ ଗୁରୁଙ୍କ ପରି ଅଛି, ତାହେଲେ ମୁଁ ସେ ଗୁରୁଙ୍କର ଶିଷ୍ୟତ୍ୱ ପାଇଛି। ଆଉ ଯଦି ମୁଁ ଶିଷ୍ୟତ୍ୱ ପାଇଛି, ମୁଁ ଚାହିଁବି ଏବଂ ମୋ ନିମନ୍ତେ ଈଶ୍ୱରଙ୍କ ଏହି ଦର୍ଶନ ଅନ୍ୟମାନଙ୍କୁ ତାଙ୍କର ଶିଷ୍ୟ କରିବା ପାଇଁ କୌଣସି ଧର୍ମ ବା ରୀତିନୀତିକୁ ନିଜ ଜୀବନରେ ନେବା ପାଇଁ ନୁହେଁ। ତେଣୁ ଆମମାନଙ୍କର ସେହି ଜୀବନର ବାହ୍ୟିକ ପରିବର୍ତ୍ତନ, ସଂଖ୍ୟା ବୃଦ୍ଧିରେ ଈଶ୍ୱର ମନୋଯୋଗୀ ନୁହନ୍ତି। ଈଶ୍ୱର ସୁସମାଚାର କାର୍ଯ୍ୟର ଯେଉଁ ବିଷୟଟିକୁ ଆଜି ଆମମାନେ ଏ ଅଂଶଟି ପାଠ କରିବା ସମୟରେ ଅନେକ ସମୟରେ ପ୍ରାଧାନ୍ୟ ଦେଇଥାଉ, ତାହା ହେଉଛି ଈଶ୍ୱରଙ୍କର ଅଧିକାର, ଯାହା ଯୀଶୁଖ୍ରୀଷ୍ଟଙ୍କୁ ପ୍ରଦତ୍ତ ଅଛି। ତାହାକୁ ସେ ଯେ ଅଧିକାର ପ୍ରାପ୍ତ ହେଇଅଛନ୍ତି, ତାହାକୁ ପ୍ରଥମେ ମୋ ଜୀବନରେ ମୁଁ ନିଜସ୍ୱ କରିବି ଏବଂ ତାଙ୍କର ଅନୁଗମନ କରିବି, ତାହେଲେ ଯାଇ ମୁଁ ଅନ୍ୟମାନଙ୍କୁ ଶିଷ୍ୟତ୍ୱ ମଧ୍ୟକୁ ଆଣିପାରିବି। ତେଣୁ ଏଠାରେ ସେ ଦୁଇଟି ବିଷୟ ତାଙ୍କର ଅନୁଗମନକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଥମେ ଲୋକମାନଙ୍କୁ ଜାଣିବାର ଆବଶ୍ୟକତା ଅଛି ଯେ ଯୀଶୁଖ୍ରୀଷ୍ଟ ଜଗତର ଉଦ୍ଧାରକର୍ତ୍ତା, ଏବଂ ଏଥିରେ ଶିକ୍ଷିତ କରାଇବାର ଦାୟିତ୍ୱ ହେଉଛି ମୋର। କାରଣ ମୋର ଗୁରୁଙ୍କୁ ମୁଁ ଯେତେ ଭଲ କରି ଜାଣିବି, ମୁଁ ସେତେ ଆଉ ଜଣଙ୍କୁ ମୋ ଗୁରୁଙ୍କ ବିଷୟରେ କହିପାରିବି। ଆଉ ଯେ ମୋର ଗୁରୁ ଜଣେ କ୍ଷମତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ଏବଂ ଐଶ୍ୱରିକ ସମସ୍ତ ଅଧିକାର ତାଙ୍କ ପ୍ରଦତ୍ତ ହୋଇଅଛି, ମୁଁ ନିଜେ ଶିକ୍ଷିତ ହେବି, ଅନ୍ୟମାନଙ୍କୁ ଶିକ୍ଷିତ କରାଇବି। ଦ୍ୱିତୀୟ ବିଷୟ ହେଉଛି, ଯଦି ମୁଁ ଶିକ୍ଷିତ କରାଇଲି, ନିଜେ ଶିକ୍ଷିତ ହେଲି, ତାହେଲେ ମୁଁ ବାପ୍ତିସ୍ମ ନେବି। କାରଣ ବାପ୍ତିସ୍ମର ଯେଉଁ ନେବାର ବିଷୟ, ତାହା ହେଉଛି ମୁଁ ସର୍ବସାଧାରଣରେ ମୁଁ ଏହା ସ୍ୱୀକାର କରିବି, ସାକ୍ଷ୍ୟ ଦେବି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଜୀବନର ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା, ଏବଂ ସେ ମୋତେ ସେହି ସମସ୍ତ ପାପରୁ କୃଷୀୟ ବିନିମୟରେ ମୁକ୍ତ କରିଅଛନ୍ତି। ତ ଯେଉଁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଏହି ଦୁଇଟି ଲକ୍ଷ୍ୟକୁ ସମ୍ମୁଖ ରଖି ଚାଲିଲେ, ଆଉ ସେମାନେ ସେହି ଦର୍ଶନକୁ, ଈଶ୍ୱରଙ୍କ ଦର୍ଶନକୁ ବୁଝିପାରିଥିଲେ। ହୁଏତ ଅନେକ ଆମମାନେ ଯେତେବେଳକୁ ଶାସ୍ତ୍ର ଦେଖୁ ଏବଂ ଜଗତର ଇତିହାସକୁ ଆମମାନେ ପୃଷ୍ଠା ଓଲଟୁ ଆମେ ଦେଖୁ, ଅନେକ ଏ ଦର୍ଶନକୁ କେବଳ ନିଜସ୍ୱ କରିନାହାନ୍ତି, ଏ ଲକ୍ଷ୍ୟ ହାସଲ କରିବା ପାଇଁ ଯାଇ ନିଜ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇଛନ୍ତି, ଯେପରିକି ଲୋକମାନେ ସେ ଖ୍ରୀଷ୍ଟଙ୍କ ବିଷୟରେ, ଗୁରୁଙ୍କ ବିଷୟରେ ଜାଣିବେ। ଆଜି ମଧ୍ୟ ସେହି ବିଷୟ ଈଶ୍ୱରଙ୍କ ଯୋଜନାରୁ ବାହାରକୁ ଯାଇନାହିଁ। ଆଜି ମଧ୍ୟ ଈଶ୍ୱରଙ୍କର
ଆପଣଙ୍କ ମୋ ଜୀବନ ନିମନ୍ତେ ସେହି ସମାନ ଦର୍ଶନ ଅଛି, ଯେପରି ଲୋକମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। ଜଗତର ସେହି ବିନଷ୍ଟ ପଥରେ ଲୋକମାନେ ଚାଲି ଯାଆନ୍ତୁ ନାହିଁ, ତାହା ଆମର ସ୍ୱର୍ଗୀୟ ପିତା ଚାହାନ୍ତି। ଆଉ ପ୍ରତ୍ୟେକ ବିଶ୍ୱାସୀ ଯୀଶୁଙ୍କର ଅନୁଗମନ କରିବା ପାଇଁ, ସେମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ସେମାନଙ୍କ ନିକଟରେ ସେମାନଙ୍କୁ ଶିକ୍ଷିତ କରାଇବା, ଏହି ଦାୟିତ୍ୱ ଆପଣଙ୍କୁ ଆଉ ମୋତେ ବିଶ୍ୱାସୀ ଭାବରେ, ଶିଷ୍ୟ ଭାବରେ, ଯୀଶୁଙ୍କର ଅନୁଗମନକାରୀ ଭାବରେ ଦିଆଯାଇଅଛି। କ'ଣ ଆଜି ପ୍ରଶ୍ନ ଉଠେ ଯେ ଏହି ଦାୟିତ୍ୱକୁ ଆପଣ ମୁଁ ନିଜସ୍ୱ କରିଛୁ କି? ଈଶ୍ୱରଙ୍କର ଯୋଜନା ସହିତ ନିଜ ଜୀବନର ଦର୍ଶନକୁ ଆମେ ସାମିଲ କରିପାରିଛୁ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଆଜିର ଏହି ଶାସ୍ତ୍ରାଂଶ ପାଠ କରି ଆମମାନେ ଆମମାନଙ୍କର ଜୀବନର ଦର୍ଶନ ଗୁଡ଼ିକୁ ଯେପରି ବୁଝିବାକୁ ପାରିବୁ ଏବଂ ଈଶ୍ୱରଙ୍କ ଦର୍ଶନ ସହିତ ନିଜକୁ ସାମିଲ କରିବାକୁ ପାରିବୁ। ପ୍ରଥମ ପଦକ୍ଷେପ ଆମକୁ ଜୀବନର ଅନୁଗମନକାରୀ ଶିଷ୍ୟତ୍ୱ ନେବା ପାଇଁ ହେବ ଏବଂ ଏହା ହିଁ ଅନ୍ୟକୁ ଶିକ୍ଷିତ କରାଇବା ପାଇଁ ସାହାଯ୍ୟ କରିବ। ତେଣୁ ଯୀଶୁ ମାଥିଓ ତାର 4:19 କହିଲେ, ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। କିପରି ଲୋକଙ୍କୁ ଶିକ୍ଷିତ କରାଇବାକୁ ହେବ? ଆମେ ନିଜେ କୌଣସି ସ୍କୁଲରେ ପାଠ ପଢ଼ି କୌଣସି ଶିକ୍ଷକଙ୍କ ଦ୍ୱାରା ପ୍ରଥମେ ଶିକ୍ଷିତ ହୋଇପାରିବା ନାହିଁ। ଆଉ ଏହି ଶିକ୍ଷା କେବଳ ଆମକୁ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି ଯୀଶୁଖ୍ରୀଷ୍ଟ। ତେଣୁ ସେ ଆହ୍ୱାନ କରୁଛନ୍ତି, ତୁମ୍ଭେ ମୋର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଆମକୁ ଖ୍ରୀଷ୍ଟୀୟ ଜୀବନରେ ବୃଦ୍ଧି ପାଇବା ପାଇଁ ହେବ ଏବଂ ଅନ୍ୟମାନଙ୍କର ମଧ୍ୟ ଅଭିବୃଦ୍ଧି, ଖ୍ରୀଷ୍ଟୀୟ ଜୀବନର ଅଭିବୃଦ୍ଧି ଆମମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଅଛି ଏବଂ ଏହାକୁ ମଧ୍ୟ ଆମମାନଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ଦ୍ୱିତୀୟ ତିମଧ୍ୟ ତାର 2:2 ଲେଖା ଅଛି, ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର ଯାହା ମୁଁ ଶିକ୍ଷିତ ହେଲି। ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି ସେମାନଙ୍କ ନିକଟରେ ତାହାକୁ ମୋତେ ଅର୍ପଣ କରିବା ପାଇଁ ପଡ଼ିବ। ମୁଁ ବସିପାରିବି ନାହିଁ, ଆଉ ଯେତେବେଳେ ମୁଁ ଅର୍ପଣ କରିବି ସେତେବେଳେ ସେ ମଧ୍ୟ ଶିକ୍ଷିତ ହେବ ଏବଂ ସେ ମଧ୍ୟ ଅନ୍ୟମାନଙ୍କୁ ଶିଷ୍ୟତ୍ୱ ମଧ୍ୟକୁ ଶିକ୍ଷିତ କରାଇବ। ତେଣୁ କହିଲେ ଯାଅ, ବସି ରହିଲେ ହେବ ନାହିଁ। ବିଶ୍ୱାସ ଜୀବନର ଏହି ଦର୍ଶନକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମମାନେ 3 ବିଷୟର ବିଶେଷ ଆବଶ୍ୟକତା ଅନୁଭବ କରୁ। ପ୍ରଥମ ବିଷୟ, ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ ଯୀଶୁଙ୍କ ଠାରେ ସମସ୍ତ ଅଧିକାର ଅଛି ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। 18 ଲେଖା ହେଲା, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି, ହୋଇବ ନାହିଁ, ହୋଇଥିଲା ନାହିଁ, ହୋଇଅଛି। ଇଟ୍ ଇଜ୍ ଇନ୍ କଣ୍ଟିନ୍ୟୁଏସନ୍। ଆଜି ମଧ୍ୟ ସେ ସମସ୍ତ ଅଧିକାର ପ୍ରାପ୍ତ ଅଟନ୍ତି। ତେଣୁ ଯୋହନ 3:35 ଲେଖା ଅଛି, ପିତା ପୁତ୍ରଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ଈଶ୍ୱର ଏହି ସମସ୍ତ ଅଧିକାର ତାଙ୍କ ପୁତ୍ରଙ୍କ ହାତରେ ଅର୍ପଣ କରିଅଛନ୍ତି, ଏହା ବାକ୍ୟରେ ଲେଖା ଅଛି। କିନ୍ତୁ ଏହା ବିଶ୍ୱାସ କରିବା ନ କରିବା ଆପଣଙ୍କ ମୋ ଉପରେ ନିର୍ଭର କରେ, କିନ୍ତୁ ଏହା ଈଶ୍ୱର ଚାହାନ୍ତି ଏହି ବାକ୍ୟର ସତ୍ୟତାକୁ ଆମେ ନିଜସ୍ୱ କରୁ। ଦ୍ୱିତୀୟ ବିଷୟ ହେଉଛି, ଯୀଶୁଙ୍କ ଠାରେ ପ୍ରାପ୍ତ ଆଜ୍ଞାର ପାଳନ କରିବା ପାଇଁ ନିଜକୁ ସମର୍ପି ଦେବାକୁ ହେବ। ୱି ହାଭ୍ ଟୁ ସରେଣ୍ଡର ଆୱର ସେଲ୍ଫ ଖ୍ରୀଷ୍ଟଙ୍କ ନିକଟରେ ଆମକୁ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିବାକୁ ହେବ। ତେଣୁ 19:20 ଆମମାନେ ଲେଖା ଅଛି, ଦେଖୁ ଅତେ ତୁମମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କର ସଙ୍ଗରେ
ଅଛି ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ତେଣୁ ପ୍ରେରିତ ତାର 14:21 ଲେଖା ଅଛି, ସେମାନେ ସେହି ନଗରରୁ ସୁସମାଚାର ପ୍ରଚାର କରି ଅନେକଙ୍କୁ ଶିଷ୍ୟ କଲାତରେ ଲୁସା ଇକନିଆ ଓ ଆନ୍ତିଖିଆକୁ ବାହୁଡ଼ି ଆସିଲେ। ତେଣୁ କେହି କୌଣସି ଶିଷ୍ୟ କୌଣସି ସ୍ଥାନରେ ଏ ସତ୍ୟତାକୁ ଯିଏ ବୁଝିଛି ସେ ସ୍ଥିର ହୋଇ ରହିପାରିବ ନାହିଁ, ସେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବ, ଏ ସତ୍ୟକୁ ପ୍ରଚାର କରିବ ଏବଂ ତାପରେ ଯାଇ ସେ ବାହୁଡ଼ି ଆସିବ। ତୃତୀୟ ବିଷୟ, ଯୀଶୁଙ୍କର ଭରସା ଯୁକ୍ତରେ ବାକ୍ୟରେ ବିଶ୍ୱାସ କରି ସାନ୍ତ୍ୱନା ପ୍ରାପ୍ତ ହେବାକୁ ପଡ଼ିବ। ଆମକୁ ସାନ୍ତ୍ୱନା ପ୍ରାପ୍ତ ହେବାକୁ ପଡ଼ିବ କେଉଁ ବିଷୟରେ, କାରଣ ଯେତେବେଳେ ଆମମାନେ ପରିସ୍ଥିତି ମଧ୍ୟରେ ଯାଉ ସେତେବେଳକୁ ଆମେ ଅନେକ ସମୟରେ ଭରସାହୀନ ଅବସ୍ଥାକୁ ଆସୁ। କିନ୍ତୁ ଏ ସ୍ଥାନରେ ଲେଖା ଅଛି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଯେତେବେଳେ ଆମମାନେ କାର୍ଯ୍ୟ ପାଇଁ ଯେତେବେଳେ ସେ ନିର୍ଦ୍ଦେଶକୁ ମାନେ ଆମମାନେ ଯିବୁ, ସେଇ ପର୍ଯ୍ୟନ୍ତ ଯୀଶୁ ଆମମାନଙ୍କ ସହିତରେ ଅଛନ୍ତି ଏବଂ ସେ ଆମମାନଙ୍କ ସହିତ ରହିବେ ଯୁଗାନ୍ତ ପର୍ଯ୍ୟନ୍ତ। ଯଦି ଯୀଶୁ ଆମର ଗୁରୁ ଆମମାନଙ୍କ ସହିତ ଗମନ କରୁଅଛନ୍ତି, ତାହେଲେ ଆମମାନଙ୍କର ଭୟର କାରଣ କେଉଁଠାରେ? କଣ ଆମେ ଏହି ବାକ୍ୟର ସତ୍ୟତାରେ ବିଶ୍ୱାସ କରୁଛୁ କି? ଏକ ବିଶେଷ ଆହ୍ୱାନ, ଆମମାନେ ଆମମାନଙ୍କ ଜୀବନର ଦର୍ଶନ ପ୍ରସ୍ତୁତ କରିବା ସମୟରେ ଏହି ଦର୍ଶନକୁ ଆମମାନେ ନିଜସ୍ୱ କରିପାରୁଛୁ କି ନାହିଁ ତାକୁ ବିଚାର କରିବାର ଆଜି ସମୟ ଆସିଛି, କାରଣ ତାଙ୍କର ଆଗମନର ସମୟ ସନ୍ନିକଟ। ତ ମାଠିରୁ ଲିଖିତ ମଙ୍ଗଳ ସୁସମାଚାର 18:20 ପଦରେ ଲେଖାହେଲା, କାରଣ ଯେଉଁ ସ୍ଥାନରେ 2 କି 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି ସେହି ସ୍ଥାନରେ ସେମାନଙ୍କ ମଧ୍ୟରେ ମୁଁ ଉପସ୍ଥିତ ଅଛି। ଯଦି ତାଙ୍କ ନାମରେ 2 କି 3 ଜଣ ଏକାଠି ହେଉଛନ୍ତି ସେ ସ୍ଥାନରେ ମଧ୍ୟ ସେ ଅଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସେ ଅଛନ୍ତି, ଯେଉଁଠି ଆମେ 2-3 ଜଣ ଏକାଠି ହେଉଛୁ ସେ ସ୍ଥାନରେ ଅଛନ୍ତି, ତାମାନେ ଯୀଶୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସ୍ଥାନରେ ସେ ଆମମାନଙ୍କ ସହିତରେ ଗମନାଗମନ କରୁଅଛନ୍ତି, ଆମମାନଙ୍କ ସହିତରେ ବାସ କରୁଅଛନ୍ତି, ଆମମାନଙ୍କ ଅନ୍ତଃକରଣ ମଧ୍ୟରେ ସେ ସ୍ଥାନ ଅଧିକାର କରିଅଛନ୍ତି। ତ ମାଥିବ ତାର 16:18 ଲେଖା ଅଛି, ମୁଁ ଆପଣା ମଣ୍ଡଳୀକୁ ତୋଳିବି ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଦଟ୍ ଇଜ୍ ଅ ଭିକ୍ଟ୍ରି, ବିଜୟ ଜୀବନ ସେ ଦେଉଛନ୍ତି, କୌଣସି ଅନ୍ଧକାର ଶକ୍ତି ତା ଉପରେ ବିଜୟ ଲାଭ କରିପାରିବ ନାହିଁ। ଏ କାର୍ଯ୍ୟରେ ବାଧା ଆସିପାରେ, ଅସୁବିଧା ହେଇପାରେ, ସଙ୍କଟରେ ପଡ଼ିପାରନ୍ତି, କିନ୍ତୁ ଖ୍ରୀଷ୍ଟ ସହିତରେ ଥିବା ହେତୁ ସେ ଏହାର ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ। ଶଦ୍ରକ ଅବେଦନକ ମହେଶ୍ୱର ଯେତେବେଳେ ଅଗ୍ନିକୁଣ୍ଡରେ ଥିଲେ, ସେତେବେଳେ ସେମାନଙ୍କୁ ଅଗ୍ନିକୁଣ୍ଡକୁ ଯିବା ପାଇଁ ଈଶ୍ୱର ବନ୍ଦ କରିନଥିଲେ, ସେମାନଙ୍କୁ ଅଗ୍ନିକୁଣ୍ଡ ମଧ୍ୟକୁ ନେଲେ, କିନ୍ତୁ ଅଗ୍ନିକୁଣ୍ଡ ମଧ୍ୟରେ ସେହି 3 ଜଣଙ୍କ ସହିତ ଈଶ୍ୱର ଚତୁର୍ଥ ପୁରୁଷ ଭାବରେ ଖ୍ରୀଷ୍ଟ ଉପସ୍ଥିତ ଥିଲେ, ଯାହାଫଳରେ କି ଅଗ୍ନି ସେମାନଙ୍କୁ ଦାହ ଜନ୍ମାଇ ପାରିଲା ନାହିଁ। ତେଣୁ ଆମକୁ ଏହି ସତ୍ୟତାରେ ବିଶ୍ୱାସ କରିବା ପାଇଁ ହେବ, ହୁଏତ ଆମକୁ କଷ୍ଟ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ, କିନ୍ତୁ ସେ କଷ୍ଟ ମଧ୍ୟରେ ଯିବା ସମୟରେ ଖ୍ରୀଷ୍ଟ ତାଙ୍କର ପ୍ରତିଜ୍ଞା ଅନୁସାରେ ସେ ଆମମାନଙ୍କ ସହିତ ରହିବେ ଏବଂ ଆମମାନଙ୍କୁ କଢ଼େଇ ଉଦ୍ଧାର ପଥ ପ୍ରସ୍ତୁତ କରିବେ। ଶେଷରେ ଏହି ଦର୍ଶନର 4 ମୁଖ୍ୟ ବିଷୟ ଆମମାନେ ଦେଖୁ, ଆଉ ଏହି ସ୍ଥାନରେ ଏହି ପଦଗୁଡ଼ିକ ମଧ୍ୟରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଛି, ସେ ଶବ୍ଦ ହେଉଛି ସମସ୍ତ। ପ୍ରଥମ ବିଷୟ, ଯୀଶୁଙ୍କ ଠାରେ ସମସ୍ତ ଅଧିକାର ଅଛି। ଦ୍ୱିତୀୟ, ସମସ୍ତ ଜାତିର ଲୋକଙ୍କୁ ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ ପଡ଼ିବ। ତୃତୀୟ, ସମସ୍ତ ଆଜ୍ଞା ପାଳନ କରିବା ପାଇଁ ଶିକ୍ଷା ଦେବା ପାଇଁ ହେବ। ଚତୁର୍ଥ, ସଦାସର୍ବଦା ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଶ୍ରୋତାଗଣ, ଯଦି ଏହି ଶିଷ୍ୟତ୍ୱ ନେବାରେ କୌଣସି ସ୍ଥାନରେ ଆମ ମନରେ କୌଣସି ପ୍ରଶ୍ନ ଅଛି, ଆଜି ଈଶ୍ୱରଙ୍କୁ ମାଗିବା, ପ୍ରଭୁ ତୁମର ଦର୍ଶନ ବୁଝିବା ପାଇଁ ଦିଅ, ସମସ୍ତ ବିଷୟ ତୁମଠାରେ ଏବଂ ତୁମେ ଚାହଁ ସେ ସମସ୍ତ ବିଷୟକୁ ମୋ ଜୀବନରେ ମଧ୍ୟ ସମସ୍ତ କରିବା ପାଇଁ। ତ
ତେଣୁ ପ୍ରଶ୍ନ ଉଠେ, ମୁଁ କ'ଣ ସେଇ ଶିଷ୍ୟତ୍ୱକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛି କି? ଯଦି ମୁଁ ଗ୍ରହଣ କରିଛି, ମାଥିଉ ତାର 11:28 ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯଦି ଆଜି ଆପଣ ମୁଁ ବି ପରିଶ୍ରାନ୍ତ ଭାରଗ୍ରସ୍ତ ଯୀଶୁ ଡାକୁଛନ୍ତି, ଯିବା ପୂର୍ବ ଆସେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତେଣୁ ସେ ଯେଉଁ ଆହ୍ୱାନ, ସେ ଦର୍ଶନକୁ ସାକାର କରିବା ପାଇଁ ଯେଉଁ ବିଶ୍ରାମର ଆମର ଆବଶ୍ୟକତା ଅଛି, ତାହା ମଧ୍ୟ ଯୀଶୁଙ୍କ ଠାରେ ମିଳିବ। ଯେତେବେଳେ ଆମମାନେ ପ୍ରେରିତ ପୁସ୍ତକକୁ ଦେଖୁ, ଆଉ ସେତେବେଳେ 1:8 ଗୋଟିଏ ବିଷୟ ଲେଖା ଅଛି, ଯିବା ପୂର୍ବରୁ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବାର ଆବଶ୍ୟକତା ଅଛି। ଶକ୍ତିଟା କାହାର? ଐଶ୍ୱରିକ ଶକ୍ତି ପବିତ୍ର ଆତ୍ମାଙ୍କର ଅଭିଷେକ ଅଛି, ଆଉ ତୁମମାନେ ଯାଇ ମୋହର ସାକ୍ଷୀ ହେବ। ଅର୍ଥାତ୍ ଜଣେ ଗୁରୁଙ୍କର ସାକ୍ଷୀ ହେବା ପାଇଁ, ପ୍ରକୃତର ଶିଷ୍ୟ ହେବା ପାଇଁ ହେଲେ ସେଇ ଈଶ୍ୱରଙ୍କର ଅଭିଷେକର ମଧ୍ୟ ଆବଶ୍ୟକତା ଅଛି। କେବଳ ଜ୍ଞାନର ଦ୍ୱାରା ଆଉ ଜଣଙ୍କୁ ଆମେ ସେଇ ସତ୍ୟ ତା ନିକଟରେ ଆମେ ପ୍ରକାଶ କରିପାରିବା ନାହିଁ। ତେଣୁ ଆମମାନଙ୍କୁ ସାକ୍ଷୀ ହେବା ପାଇଁ ହେଲେ, ଆମ ଗୁରୁଙ୍କର ବିଷୟ କହିବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକର ଆବଶ୍ୟକତା ଅଛି। ଏବଂ କେଉଁ ସ୍ଥାନକୁ ଆମେ ଯିବା ସେ ତାହା ଆମମାନଙ୍କୁ ଜଣେଇବେ। ଆଉ ସେଥିପାଇଁ ଆବଶ୍ୟକ, ଯେପରି ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 15:7-8 ଲେଖା ଅଛି, ଯଦି ତୁମମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ମୁଁ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ, ଆଉ ତୁମମାନେ ପ୍ରକୃତରେ ଶିଷ୍ୟ ହେବ। ଆଜି ଯେଉଁ ବାକ୍ୟ ଦେଇ ଈଶ୍ୱର ମୋତେ ଆପଣମାନଙ୍କୁ କଥା କହିଛନ୍ତି, ସେ ଶିଷ୍ୟତ୍ୱର ଯେଉଁ ଦର୍ଶନ, ଯେଉଁ ବୋଝ ଗୋଟିଏ ବିଶ୍ୱାସ ନିକଟରେ ଆଜି ପହଞ୍ଚିଛି, ଆସନ୍ତୁ ନା ଆମମାନେ ରକ୍ତ ମାଂସର ମନୁଷ୍ୟମାନେ ଦୁର୍ବଳ ମାନେ ପାରୁନୁ, ସେଇ ଶିଷ୍ୟତ୍ୱକୁ ନିଜସ୍ୱ କରି ଗୁରୁଙ୍କର ଅନୁଗମନ କରିବା ଏବଂ ଆଗକୁ ଯିବା, ଅନ୍ୟମାନଙ୍କ ନିକଟରେ ସେ ସୁସମାଚାରକୁ, ସେଇ ସମ୍ବାଦକୁ, ଯେ ସମସ୍ତ ଶକ୍ତିର ଅଧିକାରୀ, ସମସ୍ତ ଅଧିକାର ଯୀଶୁଙ୍କୁ ପ୍ରଦତ୍ତ ହେଇଛି, ତାହା କହିବା ପାଇଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନାର ସହିତ ଆଗେଇବା, ଯଦି ଆଜି ପର୍ଯ୍ୟନ୍ତ ଆମମାନେ ସେ ଶିଷ୍ୟତ୍ୱକୁ ନେଇନାହୁଁ, ଅନ୍ୟମାନଙ୍କ ନିକଟରେ ସେ ଶିଷ୍ୟତ୍ୱକୁ ଆମମାନେ ପ୍ରକାଶ କରିନାହୁଁ, ଏବଂ ଖ୍ରୀଷ୍ଟଙ୍କର ଅଧିକାର ବିଷୟରେ ନିଜେ ଅବଗତ ହେଇନାହୁଁ, ଅନ୍ୟମାନଙ୍କୁ ଅବଗତ କରେଇନାହୁଁ, ଆଜି ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଶକ୍ତିର ସହିତ ଆମମାନେ ସେ ବିଷୟକୁ ନିଜସ୍ୱ କରି ଜୀବନରେ ଆମମାନଙ୍କ ଜୀବନର ଦର୍ଶନକୁ ସଫଳ କରିବା ପାଇଁ ଆଗେଇବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ଅନେକ ସମୟରେ ଆମମାନେ ତୁମର ବାକ୍ୟ ଶୁଣି ଅଶୁଣା ରହିଛୁ, ଦେଖିଛୁ ଅଦେଖା କରିଛୁ, କିନ୍ତୁ ପ୍ରଭୁ ଆଜି ତୁମେ ବାକ୍ୟ ଦେଇ ଯେଉଁ ଶିକ୍ଷା ଓ ଚେତନା ଆମମାନଙ୍କୁ ଦେଲ, ପ୍ରଭୁ ତୁମର ପ୍ରକୃତ ଶିଷ୍ୟତ୍ୱ ଗ୍ରହଣ କରି ଜୀବନର ଏକ ପରିବର୍ତ୍ତନ ଆଣି, ତୁମର ଯେପରି ମନ ଥିଲା ସେପରି ଆମମାନଙ୍କ ମନ ହେଉ, ପ୍ରଭୁ ତୁମେ ଯେପରି ଥିଲ ପ୍ରଭୁ ଆମମାନେ ମଧ୍ୟ ତୁମର ଅନୁଗମନ କରିବାକୁ ପାରିବା। ପ୍ରଭୁ ତୁମେ ଯେଉଁ ପ୍ରେମରେ ଆମମାନଙ୍କୁ ପ୍ରେମ କଲ, ସେହି ପ୍ରେମରେ ଆମେ ଅନ୍ୟମାନଙ୍କୁ ପ୍ରେମ କରିବାକୁ ପାରିବା। ପ୍ରଭୁ ଯେଉଁ ଆଜ୍ଞା ତୁମେ ଆମମାନଙ୍କୁ ଶିଖାଇଲ, ସେଇ ଆଜ୍ଞାକୁ ଆମେ ଅନ୍ୟମାନଙ୍କୁ ଶିଖାଇବାକୁ ପାରିବା। ସେଥିନିମନ୍ତେ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର, ଯେପରି ଆମମାନଙ୍କ ଜୀବନରେ ଆମମାନେ ଫଳ ଫଳିବୁ, ଏବଂ ଆମମାନେ ଫଳ ଫଳିଲେ ପିତା ତୁମେ ଈଶ୍ୱର ତୁମେ ଗୌରବାନ୍ୱିତ ହେବ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇଛ, ସେ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଶକ୍ତି ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।